ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅନଲାଇନରେ ପଞ୍ଜୀକରଣ କରିଥିବା 1000 ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ମନ୍ତ୍ରୀ ସୁରେଶ ପୂଜାରୀ, କୃଷ୍ଣଚନ୍ଦ୍ର ମହାପାତ୍ର, ଗଣେଶ ରାମସିଂ ଖୁଣ୍ଟିଆ ଓ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ମିଠା ଓ ଛେନାର ମାନ ଯାଞ୍ଚ ପାଇଁ ବିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସିଆରପି ଛକ ଅଞ୍ଚଳରେ ଥିବା ବିଭିନ୍ନ ମିଠା ଦୋକାନରେ ଅଧିକାରୀମାନେ ପହଞ୍ଚି ମିଠା ଓ ଛେନାର ଗୁଣବତ୍ତା ଯାଞ୍ଚ କରିଛନ୍ତି। ଚଢ଼ାଉ ସମୟରେ ଦୋକାନଗୁଡ଼ିକରେ ମିଠାର ଗୁଣବତ୍ତା, ପ୍ରସ୍ତୁତି ଓ ସଂରକ୍ଷଣ ପ୍ରକ୍ରିୟା ଯାଞ୍ଚ କରାଯାଇଥିଲା। ଯେଉଁ ଦୋକାନରୁ ବାସି ମିଠା ମିଳିଥିଲା, ସେଗୁଡ଼ିକ ଅଧିକାରୀମାନେ ଜବତ କରିଥିବା ଜଣାପଡ଼ିଛି। ବିନା ଫିଟନେସ୍ ଓ ପରମିଟରେ ଚାଲୁଛି ସ୍କୁଲ ବସ୍, ଧରାପଡ଼ିଲା ତିନୋଟି ଗାଡ଼ି। କଟକ ଆରଟିଓ ଓ ଓଏମଭିଡି ପକ୍ଷରୁ ବାକି ଅଞ୍ଚଳରେ ଚେକିଂ ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏଭଳି ତିନୋଟି ବସ୍ ଧରାପଡ଼ିଛି। ଗାଡ଼ି ଗୁଡ଼ିକର କାଗଜପତ୍ର ଯାଞ୍ଚ ବେଳେ ଏଥିରେ ପରମିଟ ଓ ଫିଟନେସ୍ ସାର୍ଟିଫିକେଟ ନଥିବା ଜଣାପଡ଼ିଥିଲା। ତଥାପି ଏହି ବସ୍ ଗୁଡ଼ିକରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯାତାୟାତ କରାଯାଉଥିଲା। ଜଗତସିଂହପୁର ଜିଲ୍ଲା ସଦର ଥାନା ବେଲୁଖଣ୍ଡା ଗାଁରେ ଆଜି ଏକ ଅଘଟଣ ଘଟିଛି। ଚାଷ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଚାଷୀଙ୍କ ମୃତ୍ୟୁ ଘଟିଛି। ଏଣିକି ଧାର୍ଯ୍ୟ ସମୟସୀମା ଭିତରେ ସେବା ନ ମିଳିଲେ ତଣ୍ଡ ଗଣିବେ ଅଫିସର। ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଦରମାରୁ କଟିବ ଦିନକୁ 250 ଟଙ୍କା ଜୋରିମାନା। ସାଧାରଣ ପ୍ରଶାସନ ବିଭାଗ ଆଣିଛି ଏଭଳି ନୂଆ ଗାଇଡଲାଇନ। ଓଡ଼ିଶା ଜନସେବା ଅଧିକାରୀ ଆଇନ 2012 ଅଧୀନରେ ଥିବା ସମସ୍ତ ସରକାରୀ ସେବା ଯୋଗାଣ ପ୍ରକ୍ରିୟାକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବା ପାଇଁ ଲାଗୁ ହୋଇଛି ଅଟୋ ଅପିଲ ସିଷ୍ଟମ। ଲଘୁଚାପ ପ୍ରଭାବରେ ବର୍ଷା ହୋଇଛି। ରାଜ୍ୟରେ ନଅଟି ସ୍ଥାନରେ 100 ମିମିରୁ ଅଧିକ ବର୍ଷା ହୋଇଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସେ ଆହୁରି ମଧ୍ୟ କହିଛନ୍ତି, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ସାଳନ୍ଦୀ ଜଳସ୍ତର ବଢ଼ିଥିଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପାଣି କମିବ। ବୈତରଣୀ ଏଥର ବେଶୀ କ୍ଷୟକ୍ଷତି କରିଛି। ବରୀ, ଆଳି, ବିଞ୍ଝାରପୁର ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଲାଗି ରହିଛି। ତାମିଲନାଡୁରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ଏଣିକି ବର୍ଷକୁ ତିନୋଟି ମାଗଣା ଏଲପିଜି ସିଲିଣ୍ଡର ସହ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମାଗଣା ବସ୍ ଯାତ୍ରାର ସୁବିଧା ମିଳିବ। ଦେଶରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ପିଆଜ ଓ ରୋଷେଇ ତେଲ ପରେ ଏବେ ଡାଲିର ଦର ମଧ୍ୟ ବଢ଼ିବା ଆରମ୍ଭ କରିଛି। ଫଳରେ ଆଗାମୀ ପର୍ବପର୍ବାଣୀ ସମୟରେ ମଧ୍ୟବିତ୍ତ ପରିବାରର ରୋଷେଇ ବଜେଟ୍ ଉପରେ ଅତିରିକ୍ତ ଚାପ ପଡ଼ିବା ଆଶଙ୍କା ଦେଖାଯାଇଛି। ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରୁ ଏକ ଅତ୍ୟନ୍ତ ବିରଳ ଘଟଣା ସାମ୍ନାକୁ ଆସିଛି। ଲବକୁଶ ନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ଚାରୋଟି ହାତ ଓ ଚାରୋଟି ଗୋଡ଼ ଥିବା ଶିଶୁକୁ ଜନ୍ମ ଦେଇଛନ୍ତି। ନବଜାତ ଶିଶୁକୁ ଦେଖି ଡାକ୍ତର, ନର୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖବର ପ୍ରଚାର ହେବା ପରେ ଶିଶୁକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଆଉ ମିଳୁନାହିଁ ଗ୍ୟାସ୍, ପୁଣି ମାଡ଼ି ଆସିଲାଣି ସଙ୍କଟ। କାରଖାନା, ଦୋକାନ ସବୁଠି ପଡ଼ିଲାଣି ତାଲା। ମୁଣ୍ଡରେ ହାତ ଦେଲେଣି ଲୋକେ। ବାଂଲାଦେଶରେ ଜୁଲାଇ 21ରୁ ଆରମ୍ଭ ହୋଇଥିବା ଭୟଙ୍କର ରୂପ ନେଇଛି, ଯାହା ଦେଶର ଶିଳ୍ପାଞ୍ଚଳକୁ ଗୁରୁତର ଭାବେ ପ୍ରଭାବିତ କରୁଛି। ଗ୍ୟାସ୍ ନ ମିଳିବାରୁ ଅନେକ କାରଖାନା ଉତ୍ପାଦନ କମିଛି। କିଛି ୟୁନିଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ଶ୍ରମିକଙ୍କୁ ଛୁଟିରେ ପଠାଯାଇଛି। ଯାତାୟାତ ପାଇଁ ଗ୍ୟାସ୍ ଚାଳିତ ଯାନବାହନ ସେବା ମଧ୍ୟ ଠପ୍ ପଡ଼ିଯାଇଥିବା ଦେଖିବାକୁ ମିଳିଛି। କର୍ଣ୍ଣାଟକରୁ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସାରା ଜୀବନ ଭିକ୍ଷା ମାଗି ଜୀବନ ବିତାଇଥିବା ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ତାଙ୍କ ଘରୁ ମିଳିଛି ନୋଟ ଭର୍ତ୍ତି 30ରୁ ଅଧିକ ବସ୍ତା। ବସ୍ତା ଗୁଡ଼ିକରେ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ହଜାର ହଜାର ନୋଟ ଥିବା ଜଣାପଡ଼ିଛି। ଟଙ୍କା ଏତେ ଅଧିକ ଥିଲା ଯେ ଗଣିବା ପାଇଁ ମେସିନ୍ ମଗାଇବାକୁ ପଡ଼ିଥିଲା। ରାସ୍ତାରେ ଗାଡ଼ି ଚଳାଇ ଗଲାବେଳେ ବେଳେବେଳେ ଆଖିକୁ ନିଦ ଆସିଯାଇଥାଏ। ଫଳରେ ଦୁର୍ଘଟଣାର ସମ୍ଭାବନା ବି ଥାଏ। ମାତ୍ର ଏଣିକି ଆଉ ସେ ଚିନ୍ତା ରହିବ ନାହିଁ। ଆଇଆଇଟି ମାଡ୍ରାସର ବୈଜ୍ଞାନିକମାନେ ଏକ ଚେୟାର ତିଆରି କରିଛନ୍ତି, ଯାହା ଡ୍ରାଇଭରଙ୍କୁ ନିଦ ଲାଗିଲେ ଜୋରରେ ଥରି ଉଠିବ। ଚାଷୀଙ୍କ ପିଲାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ମାସକୁ ମିଳିବ 5000 ଟଙ୍କା। ଚାଷୀ ପରିବାର ପାଇଁ ସେମାନଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ଯୋଗାଇବା ପ୍ରାୟତଃ କଷ୍ଟକର। ଆର୍ଥିକ ପ୍ରତିବନ୍ଧକ ପ୍ରାୟତଃ ପିଲାମାନଙ୍କ ପ୍ରତିଶ୍ରୁତିପୂର୍ଣ୍ଣ ସ୍ୱପ୍ନକୁ ଅଧୁରା ରଖିଥାଏ। କିନ୍ତୁ ଏବେ ଉତ୍ତରପ୍ରଦେଶ ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷକ ଛାତ୍ରବୃତ୍ତି ଯୋଜନା ଏହି ଚିନ୍ତାକୁ ଦୂର କରିବାକୁ ଯାଉଛି।